ନିଦ ହଜେଇଦେଲାଣି। ନା ଖାଇବାକୁ ଦଉଛି ନା ଶୋଇବାକୁ ଦଉଛି। ରାତି ଅଧରେ ଫୋନ କରି ମତେ ପୁରା ଟେନସନ କରିଦେଲାଣି। ଆଲୋ ଏ ରୁମ୍ ନମ୍ବର କେବେଠୁ ସେଟା ତୋତେ ରୁମ୍ ନମ୍ବରରେ ଫୋନ କରିଛି କି ଲୋ? ହଁ ଲୋ ସନ୍ଧ୍ୟା, ହେଲାଣି 10-12 ଦିନ ସିଏ ମତେ ଫୋନ କରୁଛି। ତାକୁ ଯେତେଟା କହିଲେ ବି ମତେ ବାରମ୍ବାର ଫୋନ କରୁଛି। ମୁଁ ଯେ କଣ କରିବି ମୁଁ କିଛି ବୁଝିପାରୁନି। ଆଲେ ଶୀତ ସେ ନମ୍ବର କୋଟେ ସହିତ ତୋର ଲାଭ ହେଇଯିବନି ତ? ଛାଡ ତମ ବାଜେ କଥା। ସେ ନମ୍ବର କୋଟ ସହିତ ପୁଣି ମୋର ଲଭ ହେଇଯିବ। ମାଇ ଗଡ୍, ହେବନି ଲୋ ଶୀତଲ। ସେଥିପାଇଁ କଲରେ କଥା ହଉ। ଆଜିକାଲି ରୁମ୍ ନମ୍ବରରେ ବହୁତ ପର୍ଯ୍ୟନ୍ତ ଲଭ୍ ଷ୍ଟାର୍ଟ ହେଇଗଲାଣି। କାହାର ତ ସକ୍ସେସ୍ ହେଲାଣି ଆଉ କାହାର ତ ରିଜେକ୍ଟ ହେଲାଣି। ତୋର ବି ସେମିତି ଅବସ୍ଥା ହେବନି ତ? ମୁଁ କଣ ପ୍ରେମରେ ପଡ଼ିବା ଝିଅ ନୁହେଁ। ତାକୁ ଦେଖିନି କି ଜାଣିବି, ତାକୁ ଦେଖିନି କି ଜାଣିବି ସେ ରଙ୍ଗ ନମ୍ବରରେ ଫୋନ କରୁଛି ବୋଲି ତାକୁ ପୁଣି ମୁଁ ଲଭ୍ କରିବି। ତମେ ମାନେ କଣ ମତେ ହକି ବୋଲି ଭାବିଲ ନା କଣ? हमको ठीक है से नंबर का देनु ताको में फोन करी गोपी मोरा छड़ी एमिति पानी दबु दे और कोन जे तुरंत नंबर रे फोन करबा के साथ करबनी ना बाबा ना मनु के से नंबरটা দেই পারে। তাকে यार छोड़े भाई बात तू पॉकेट खाली लेबो सागरे से अरे एटा तुम्हार पॉकेट खाली बिस्तर दिया कभी ना बाबा ना वो से नंबरটা দেই পারিবি নি। अरे सीता डिलीट कर दे। फोन कर दे तो बाटरे तो का बाटरे से तो तेरे तते फोन करी तो मुंड को गरम करी सरलाई दका ताको ताको चिंता करबा छोटा बच्चा तो जे तक घर को दिबा कॉपी कॉपी समय आसे 12টা বাজলানি। चलो घर को दिबा। अरे ठीक है तीसरा खाली खाली चलो दिबा।